सुप्रभात पिलामाने आज मु तुमको वैदिक गणित ऋणांक पद्धति विषय बुझेबी। ऋणांक प्रथम ऋणांक पद्धति प्रथम संख्या को ऋणांक सूत्र रही अधिक साधारणतः जानिछु दशटी अंक को नहीं संख्या गठन करूं। एक दो तीन चार पाँच छः सात आठ नौ किंतु वैदिक गणित यही 10टी अंक को दुई भाग में विभक्त कराଯାଇଛି। दुई भाग में विभक्त कराଯାଇଛି। गोटे होछि बिंदु गुणांक एक दो तीन चार पाँच आउटे होची नकुल अंक छः सात आठ नौ नकुल अंक थिले एक जोग करिबा। उदाहरण माध्यम रे कोजी कोन सिस्टम का बनेबा 7 एरो ऋणांक आमे कहू ऋणांक कोन करबा ना ए जो 7 अछि ए 7 रो ऋणांक 7 जेहेतु नकुल अंक तेनु यार परममित्र आमे काढिबु तेनु 7 रो परममित्र होछि 3 ऊपर ए जो 11 टा होछि ऋणांक तो 3 रो ऋणांक होछि ए जो
3 ଉପରେ ଗାର ଦେବା ଏ ଗାରଟି ହେଉଛି ଗୁଣାଙ୍କ। ବର୍ତ୍ତମାନ ଆମେ କ'ଣ କରିଛୁ ନା ପରମ ମିତ୍ର ଥିଲେ ତାର ପୂର୍ବ ଅଙ୍କରେ 1 ଯୋଗ କରିବା। ତେଣୁ ଏଠି ଯେହେତୁ 7 ର ପୂର୍ବ ଅଙ୍କ କିଛି ନାହିଁ 0 ଅଛି, ତେଣୁ ଏ 0 ରେ 1 ଯୋଡ଼ି ହେବ 0 ଯୁକ୍ତ 1 ସମାନ 1। ବର୍ତ୍ତମାନ 7 ର ଗୁଣାଙ୍କ ହେଉଛି 1 ଆଉ 3। ସେଇଭଳି ଆମେ 2 ଅଙ୍କ ବିଶିଷ୍ଟ କରିବା। ଗୋଟିଏ ସଂଖ୍ୟା ନେବା 58। 58 ରେ ସେଇଭଳି ଦେଖ 8 ଅଛି, ଯେହେତୁ ଏହା ନକୁଳ ଅଙ୍କ ତେଣୁ ନକୁଳ ଅଙ୍କର ପରମ ମିତ୍ର କାଢ଼ିବା। ତେଣୁ ଇଏ 8 ର ନକୁଳ ଅଙ୍କ ଥିବାରୁ ଏହାର ପରମ ମିତ୍ର ହେଉଛି 2। 2 ଉପରେ ଋଣାଙ୍କ ରହିବ। ବର୍ତ୍ତମାନ ଆମେ 5 ଯୋଉ ତାର ପୂର୍ବ ଅଙ୍କ ଯୋଉ 5 ଅଛି ଏ 5 ରେ 1 ମିଶିବ, 1 ମିଶି 6 ହେବ। 6 ରେ ତାର ପରମ ମିତ୍ର 4, ତେଣୁ 4 ଉପରେ ଋଣାଙ୍କ ଦେବା। ବର୍ତ୍ତମାନ 5 ର ପୂର୍ବ ଅଙ୍କ ଯେହେତୁ କିଛି ନାହିଁ 0 ଅଛି, 0 ରେ 1 ମିଶିବ ସେଇ 1। ବର୍ତ୍ତମାନ 58 ର ଋଣାଙ୍କ ହେଉଛି 1 4 2। 2 ଉପରେ ଋଣାଙ୍କ ରହିବ, 4 ଉପରେ ଋଣାଙ୍କ ରହିବ। 1 ଯେହେତୁ ବିନିକୁଳ ଅଙ୍କ ତାର ଋଣାଙ୍କ ରହିବ ନାହିଁ। ସେଇଭଳି 3 ଅଙ୍କ ବିଶିଷ୍ଟ କରିବା। 872 କରିବା ଗୋଟେ ସଂଖ୍ୟା ନେବେ 2 ଅଛି ମାନେ ଏହାର ଋଣାଙ୍କ ବା ପରମ ମିତ୍ର ପଢ଼ାଯିବ ନାହିଁ, ଯେହେତୁ ଇଏ ନକୁଳ ଅଙ୍କ ନୁହେଁ ତେଣୁ 2 ସେଇଭଳି 2 ରହିବ। ଏ ଯୋଉ ତାର ପୂର୍ବ ଅଙ୍କ 7 ଅଛି ୟାର ପରମ ମିତ୍ର କାଢ଼ିବା 3 ହେବ, ତେଣୁ 3 ଉପରେ ଆମେ ଋଣାଙ୍କ ଦେବୁ। ବର୍ତ୍ତମାନ ଆସିବା ତାର ପୂର୍ବ ଅଙ୍କ 7 ର 8 ଅଛି, 8 ର ପରମ 1 ମିଶିଯିବ 9 ହେବ, ତେଣୁ 9 ର ପରମ ମିତ୍ର ହେଉଛି 1। 1 ଉପରେ ଋଣାଙ୍କ ଲାଗିଲା। ବର୍ତ୍ତମାନ ଏହାର 8 ର ଯୋଉ ପୂର୍ବ ଅଙ୍କ 0 ଅଛି 0 ରେ 1 ମିଶି 1 ହେଲା। ତେଣୁ 872 ର ଋଣାଙ୍କ ହେଉଛି 1 1 3 2। 3 ଉପରେ ଋଣାଙ୍କ ରହିବ, 1 ର ଋଣାଙ୍କ ରହିବ। ବର୍ତ୍ତମାନ ଗୋଟେ 4 ଅଙ୍କ ବିଶିଷ୍ଟ ନବା 1783। 1783 ରେ କେମିତି କରିବା ନା 3 ଅଛି 3 ରହିବ। ବର୍ତ୍ତମାନ ଯୋଉ 8 ଅଛି ତାର ପୂର୍ବ ଅଙ୍କ 8 ର ପରମ ମିତ୍ର କେତେ 2 ଉପରେ ଋଣାଙ୍କ ରହିବ। ବର୍ତ୍ତମାନ ଆସିଲା ତାର ପୂର୍ବ ଅଙ୍କ 7 ରେ 1 ଯୋଗ ହେବ 8 ହେବ। 8 ର ପରମ ମିତ୍ର ହେଉଛି କେତେ ନା 2 ଉପରେ ଋଣାଙ୍କ ରହିବ। ବର୍ତ୍ତମାନ 1 ଅଛି 1 ରେ 1 ମିଶିବ 2 ହେବ। ବର୍ତ୍ତମାନ 1783 ର ସଂଖ୍ୟାର ଆମର ଋଣାଙ୍କ ହେଉଛି 3। 2 ରେ ଋଣାଙ୍କ ରହିଛି 2 ରେ ଋଣାଙ୍କ କରିବା 2 ଏଇଭଳି ତମେ ଋଣାଙ୍କ